ଲଙ୍କାରେ କନ୍ଦଳ ଅଗ୍ନି। ସୌମ୍ୟ ସାଜିଲେ ହନୁମାନ, ଅଙ୍କତ ଭୂମିକାରେ ଦାମୋଦର ରାଉତ। କାଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖୋଲାଖୋଲି ଭାବେ ସୌମ୍ୟଙ୍କୁ ସମର୍ଥନ ଦେବା ସହ ଯେଉଁମାନେ ଦିନେ ଦଳ ପାଇଁ ଷଡ଼ଯନ୍ତ୍ର କରୁଥିଲେ ଆଜି ବିଜେଡିର ସର୍ବେସର୍ବା ହୋଇଛନ୍ତି ବୋଲି ବିଜେଡିର ପୂର୍ବତନ ନେତା ତଥା ଠିକ୍ ସୌମ୍ୟଙ୍କ ପରି ଦଶା ଭୋଗିଥିବା ଡକ୍ଟର ଦାମୋଦର ରାଉତ ନିଜ ମତ ପ୍ରକାଶ କରିଛନ୍ତି। ତେବେ ଏଇ ବେଶ କିଛି ଦିନ ହେବ ବିଜେଡି ରାଶିରେ ରାହୁର ଚଳନ ହୋଇଛି। କେବେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରି, କେବେ ସୌମ୍ୟଙ୍କୁ ଉପସଭାପତି ପଦରୁ ବହିଷ୍କାର କରି, ତ କେବେ ନିଜ ଦଳର ନେତାଙ୍କୁ ସଚିବଙ୍କ ପାଇଁ ଗାତଖୋଳା ଅଭିଯାନରେ ନିୟୋଜିତ କରି, ଆପଣା ହସ୍ତେ ଜିହ୍ୱା ଛେଦି ପରକେ ଅଛି ପ୍ରତିବାଦୀ ପରିସ୍ଥିତିରେ ପଡ଼ିଛି ବିଜୁ ଜନତା ଦଳ। ତେବେ ରାଜ୍ୟର ସବୁ ଜାଗାରୁ ବିଜେଡି ନେତାଙ୍କ ବିରୁଦ୍ଧରେ ନିଜ ଦଳର ନେତା କି କର୍ମୀ ଭାଷଣ କିମ୍ବା ସଭା କରୁଥିବା ପ୍ରାୟତଃ ଦେଖାଯାଉଛି। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ଦଳର ସ୍ୱାଭିମାନୀ ନେତା ଆଉ ସଚିବଙ୍କ ଭିତରର ରାମ ରାବଣ ଯୁଦ୍ଧ ସହ ଦୀର୍ଘଦିନ ହେଲା ଶଙ୍ଖ ଭାଟିରେ କୋଇଲା ପରି କୁହୁଳୁଥିବା ଅସନ୍ତୁଷ୍ଟ ନେତାଗଣ ଯେ ବିଜେଡିକୁ ଶିବସେନା ଓ ଏନ୍ସିପି ଭଳି ଛତ୍ରଛାଳ କରିନଦେବେ, ତାର ଗ୍ୟାରେଣ୍ଟି କିଏ ଦେବ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।